ମାନେ ତ ଆଜି ମୁଡ୍ ହେଲା କି ଆମ ପ୍ରଥମ ଘର ମାନେ ଆମେ ମାମୁଁ ଘର ଜାଗାରେ ରହୁଥିଲୁ ଆଉ ସେଇଠି ତ ଆମ ଜନ୍ମସ୍ଥାନ ତ ଭାବିଲି କି ସେ ଘର ଦେଖିବା ପାଇଁ ଆଉ ଏବେ ତ ଏଇ ବଡ଼ ହେଇକି ସବୁ ଏଇନା ଆମ ନିଜ ଜାଗା ବାଡ଼ିକୁ ଯାଇଛୁ ମାନେ ଆମ ଗାଁକୁ ଯାଇଛୁ ବାପା ଘର ତ ଆଜି ମୁଡ୍ ହେଲା କି ବାପା ଘର ମାନେ ମାମୁଁ ଘର ଯେଉଁଠି ସେ ଜାଗାରେ ଆମେ ରହୁଥିଲୁ ସେଇ ଘର ଦେଖିବା ପାଇଁ ଚାହୁଁଛି ତ ସେ ଘର ଅଛି ନା ନାହିଁ ଚାଲନ୍ତୁ ଦେଖିବା। ଚାଲନ୍ତୁ ଦେଖିବା ଆମ ଘର ତ ବହୁତ ଲଟା ହେଇଗଲା ବର୍ଷା ପାଗୁଆ ନା ସେଥିପାଇଁ ବେଶୀ ଲଟା ହେଇଗଲା ତ ଡର ବି ଲାଗୁଛି ତ ଘର ଦେଖିବା ପାଇଁ ଆସିଛି ତ ଦେଖେ ଏଇ ସାଇଡ୍ ହେଉଛି ଆମ ଘର ଏଇ ସାଇଡ୍ ଆଉ ସେ ସାଇଡ୍ ହେଉଛି ଆମ ସ୍କୁଲ ମାନେ ଯେଇଠି ଆମେ ପଢ଼ୁଥିଲୁ ଆଉ ଚାଲନ୍ତୁ ଦେଖିବା ଏଠି ବହୁତ ଲଟା ହେଇଗଲା ନା ଡର ବି ଲାଗୁଛି ତ କ'ଣ ହେଉଛି ଚାଲନ୍ତୁ ଦେଖିବା ଘର ଅଛି ନା ନାହିଁ କେମିତି କ'ଣ ହେଇଛି ନାହିଁ ଚାଲନ୍ତୁ ଦେଖିବା। ଆଉ ଏଇ ସାଇଡ୍ ହେଉଛି ଗଡ଼ିଆ ଥିଲା ଏଇ ସାଇଡ୍ ଆମେ ଯାଉଥିଲୁ ଗାଧୋଇବା ପାଇଁ ଆଉ ଏଇନା ତ ଲଟା ହେଇକି ଆଉ ଏତେ ଲୋକ ଏଇନା ଯିବା ଆସିବା କରୁନାହାନ୍ତି ତ ଚାଲନ୍ତୁ ଦେଖିବା। ସାଙ୍ଗମାନେ ଏଇଟା ଫାଇନାଲ୍ ଆସିଲା ଘର ଏଇଟା ହେଉଛି ମାଆଙ୍କର ଭଉଣୀ ରହୁଥିଲେ ଆଉ ସେ ସାଇଡ୍ ହେଉଛି ଆମ ଘର ଆଉ ଆମର ତ କ'ଣ ଆମର ତ କୁଟା ଘର ଥିଲା ନା ମାଟି ଘର ଆଉ ବର୍ଷା ପାଗରେ ସେଇଟା ନାହିଁ ଭୁଷୁଡ଼ି ଗଲା ତ ଆମର ଏଇଠି ଘର ବୁଲିକି କିଛି ଦେଖା ବି ହେଉନି ତ କ'ଣ ତୁମକୁ ପ୍ରମାଣ ଦେମି ଏଇଠି ଘର ଦେଖି ବହୁତ ଇମୋସନାଲ୍ ହେଇଗଲି ତ ଛୋଟକାର କଥା ସବୁ ମନେ ପଡ଼ିଲା କି ସାନ ବେଳଠୁ ବଢ଼ିଛେ ତ କେବେ ଭୁଲି ହେବନି ଆଉ ଏଇ ସାଇଡ୍ ହେଉଛି ଟଗର ଗଛ ଥିଲା ନା ଏବେ ବି ଅଛି ଟଗର ଗଛ ମା କି ଲଟା 4-5 ବର୍ଷ ହେଇଗଲା ବୋଧେ ଆଉ ଆସିନେ ତ ଘର ବି ଆଉ ନାହିଁ ସେଗୁଡ଼ା ସବୁ ନାଲିଆ ମାଟି ଦେଖାହେଉଛି ଏଇଗୁଡ଼ା ପୁରା ନାଲିଆ ମାଟି ତ ପୁରା ଲଟା ହେଇକି ଆଉ କିଛି ଦେଖାହେଉନି ତ କ'ଣ ଦେଖେଇବି ଆପଣମାନଙ୍କୁ ତ ସେ ସାଇଡ୍ ହେଉଛି ଆମର ପାଇଖାନା ଥିଲା ସେଟା ଟିକେ ଇଟା ସିମେଣ୍ଟର ବନା ହେଇଥିଲା ନା ତ ସେଟା ଟିକେ ଅଛି ଏଇନା ବି ଅଛି ଆଉ ଆମ ଘର ତ ଏତିକି ଦେଖେଇଦେଲେ ସାଙ୍ଗମାନେ ଏଇଟା ହେଉଛି ମାଆଙ୍କ ଭଉଣୀ ରହୁଥିଲେ ଆମେ ସେ ସାଇଡ୍ ରହୁଥିଲୁ ଆଉ ଏଇଠି ମାଉସୀ ରହୁଥିଲେ ଆଉ ତାଙ୍କର ଆଜବେଷ୍ଟ ଥିଲା ନା ସେଥିପାଇଁ ଏଇନା ବି ଅଛି ଆଉ ଆମର ହେଉଛି କୁଟା ଘର ଥିଲା ସେଥିପାଇଁ ନାହିଁ ବର୍ଷାରେ ନାହିଁ ସବୁ ଭୁଷୁଡ଼ି ଗଲା ଆଉ ଏଇଟା ହେଉଛି ସେଇ ମାଉସୀଙ୍କ ଘର ଏଇଟା ଏଇନା ଯାହା ବି ଟିକେ ଟିକେ ଏଇଠି ଅଛି ଏଇଠି ଚୁଲି ଥିଲା ଏମିତି ଛୋଟ ଗୋଟେ ରୁମ୍ ଥିଲା ଏଇଟା ଗୋଟେ ଛୋଟ ରୁମ୍ ଆଉ ନାହିଁ ଏଇଠି ଗୋଟେ ଛୋଟ ରୁମ୍ ଥିଲା ଏଇଠି ଆଉ ସେଇଠି ଆମର ବାରୁ ଗଛ ମାନେ ଓଡ଼ିଆରେ କ'ଣ କୁହନ୍ତି ସେ ଖାଇବା ପାଇଁ ଆମେ ସେଠି ଯାଉ ସାଙ୍ଗମାନେ ଏଇଠି ହେଉଛି ଗଡ଼ିଆ ମାନେ ସାନ ବେଳଠୁ ଏଇଠି ଆମେ ଗାଧେଇଛେ ସାନଠୁ ବଡ଼ ପର୍ଯ୍ୟନ୍ତ ଏଇଠି ଗାଧେଇତେ ତ ଏଇଠି କେବେ ଭୁଲି ହେବନି ତ ଏବେ ଏଇ ସାଇଡ୍ ହେଉଛି ମାମୁଁ ଘର ଗୋଟେ ମାମୁଁ ଘର ତ ଏଇଠି ଆମେ କୂଅ ପାଣି ଆଣିତେ ଯାଉ ଆଉ ଏଇଟା ଗୋଟେ ମାମୁଁ ଘର ତ ସେମାନେ ଅଛନ୍ତି ନା ନାହିଁ ଚାଲନ୍ତି ତାଙ୍କ ଘରକୁ ଯିବା ଅଛନ୍ତି ନା ନାହିଁ କି ସାଙ୍ଗମାନେ ମାମୁଁ ଘର ତ ପହଞ୍ଚିଲି ହେଲେ ଦେଖା ବି ହେଉନାହାନ୍ତି ଲୋକ କିଆଡ଼େ ଗଲେ ତ ଚାଲନ୍ତୁ ତାଙ୍କ ଘର ଦେଖିବା ଦେଖିଲା ବେଳେ ତ କିଏ ବି ନାହାନ୍ତି ବୋଧେ କାମକୁ ପଳେଇ ଯାଇଛନ୍ତି ନା କ'ଣ ତ ଭଉଣୀ ହେରିକା ଥିଲେ ତ କାହାନ୍ତି କେଜାଣି ମାମୁଁ ଘର ତ ଯାଇଛନ୍ତି ବୋଲି କହୁଥିଲେ ତ ଫୋନ୍ କରିକି ହଉ ଚାଲ ନାହାନ୍ତି କ'ଣ କରିବା ଭାବୁଥିଲି ଭଉଣୀ ନାନୀମାନଙ୍କ ସହିତ ଟିକେ କଥା ହେମି ତ ଏଇଠି ନାହାନ୍ତି ତ ଏଇଠି ସାଙ୍ଗମାନେ ଦେଖିପାରୁଥିବେ ଏଇଠି ଆମର ଗୋଟେ ଅଗମବାଡ଼ି ଅଛି ଏଇଠୁ ଆମେ ଆସୁ ଖେଳିବା ପାଇଁ ଏମିତି ସାନ ବେଳେ ନା ଆଉ ଆମ ବେଳେ ତ ଅଗମବାଡ଼ି ନଥିଲା କୁଟା ଘର ତ ସେଇଠି ଟ୍ୟୁବୱେଲ୍ ଆମେ ପାଣି ନେବା ପାଇଁ ଆମେ ଆସୁ ତ ଏଇ ସ୍କୁଲ ଆମ ଘର ପାଖର ତ ଏଇ ସ୍କୁଲ ଯେଉଁଠି ବନା ହେଇଛି ସେଇଟା ଗୋଟେ ପଦା ଥିଲା ଆମେ ସେଇଠି ଖେଳିବା ପାଇଁ ଆମେ ଆସୁ ଏଇ ସାଇଡ଼୍କୁ ତ ବହୁତ ନଟା ବି ହେଇଥିଲା ତ ଏଇଟା ତ ସ୍କୁଲ ହେଇଗଲା ନା ଆଉ ସେଗୁଡ଼ା ଫେରେଇ ହେବନି ସେ ମେମୋରି ମୋର ଏଇ ଛୋଟ ଲଙ୍ଗ୍ ଭିଡ଼ିଓ ଯଦି ଆପଣଙ୍କୁ ଟିକେ ଭଲ ଲାଗିଥିବ ତ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ରହିଲୁ ଜୟ ଜଗନ୍ନାଥ।